ଯେ କେଉଁଭଳି ଭାବରେ ନ୍ୟାୟାଳୟ ଦ୍ୱାରା ହିଁ ଯେଉଁ ଆଦେଶ ଆସୁଛି ତାକୁ କିଭଳି ଭାବରେ ଓଡ଼ିଶା ସରକାର ବାଧ୍ୟ ହେଉଛନ୍ତି ତାକୁ ପ୍ରୟୋଗ କରିବା ପାଇଁ। ପ୍ରଥମ କଥା ହେଉଛି ଯେତେବେଳେ ମହାଙ୍ଗା ଡବଲ ମର୍ଡର କେସ୍ରେ ଯେତେବେଳେ ମନ୍ତ୍ରୀଙ୍କର ନାଁ ଆସିଥିଲା ସେତେବେଳେ ଚାର୍ଜସିଟ୍ରେ ନବୀନ ପଟ୍ଟନାୟକଙ୍କର ଅଧୀନରେ ଥିବା ଓଡ଼ିଶା ପୋଲିସ ଚାର୍ଜସିଟ୍ରେ ମନ୍ତ୍ରୀଙ୍କର ନାଁ ରଖିନଥିଲେ, କିନ୍ତୁ ପରେ ନ୍ୟାୟାଳୟଙ୍କର ଆଦେଶରେ ମନ୍ତ୍ରୀଙ୍କର ନାଁ ପୁଣି ଚାର୍ଜସିଟ୍ରେ ସାମିଲ ହୋଇଥିଲା। ଆପଣ ଦୁଇ ତିନି ଦିନ ତଳେ ଦେଖିଥିବେ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସଙ୍କର ବିଷୟରେ ମଧ୍ୟ ଏଭଳି ଭାବରେ ନ୍ୟାୟାଳୟର ଆଦେଶ ଅନୁସାରେ ପୋଲିସ କେସ୍ କରିବାକୁ ବାଧ୍ୟ ହୋଇଥିଲା। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ କିଭଳି ଭାବରେ ଜଣେ ଯେଉଁ ଆନ୍ତର୍ଜାତିକ ହକି ପ୍ଲେୟାର ଥିଲେ ବୀରେନ୍ଦ୍ର ଲାକ୍ରା ଇନଫୋସିସ୍ ଥାନାରେ ତାଙ୍କ ବିରୁଦ୍ଧରେ ହତ୍ୟା ଭଳି କେସ୍ ଥିଲେ ମଧ୍ୟ ପୋଲିସ ତାକୁ ରେଜିଷ୍ଟର କରିନଥିଲା, କିନ୍ତୁ ନ୍ୟାୟାଳୟର ଆଦେଶ ପରେ ହିଁ ସେ କେସ୍କୁ ରେଜିଷ୍ଟ୍ରି କରିଥିଲା। ତେଣୁ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ନ୍ୟାୟାଳୟକୁ ପ୍ରଶଂସା କରି ଆସୁଛନ୍ତି, କିନ୍ତୁ ତାଙ୍କର ସବୁବେଳେ ଓଡ଼ିଶା ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ସବୁବେଳେ ସେ କରିଆସିଛନ୍ତି। ଏବଂ ସସ୍ମିତ ପାତ୍ର ଆଜି ଯେଉଁ ବକ୍ତବ୍ୟ ଦେଇଛନ୍ତି, ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ଇଏ କ'ଣ ସେହି ସସ୍ମିତ ପାତ୍ର ଯିଏ 2008 କନ୍ଧମାଳ ଦଙ୍ଗାରେ ସିଏ ଏବଂ ତାଙ୍କ ପରିବାର ସଂଶ୍ଳିଷ୍ଟ ଥିଲେ? ଏହି ଦଙ୍ଗାରେ ସେ ସଂଶ୍ଳିଷ୍ଟ ଥିବା କାରଣରୁ କଂଗ୍ରେସ ଦଳ ତାଙ୍କୁ ବିରା କରିଥିଲା କି? ଏବଂ ପରବର୍ତ୍ତୀ ଅବସ୍ଥାରେ ଏ କେସ୍ରୁ ବର୍ତ୍ତିବା ପାଇଁ ଏହି ସସ୍ମିତ ପାତ୍ର ଏବଂ ତାଙ୍କ ପରିବାର ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଶରଣ ପଶିଥିଲେ କି? ଏ ପ୍ରଶ୍ନ ମୁଁ ଆଜି ପଚାରିବାକୁ ଚାହୁଁଛି ସସ୍ମିତ ପାତ୍ରଙ୍କୁ। ଯେଉଁଭଳି ଭାବରେ ଓଡ଼ିଶାରେ ହତ୍ୟା ସେକ୍ସ ରାକେଟ୍ ଭଳି ସଙ୍ଗୀନ ମାମଲାରେ ପୋଲିସ ମକଦ୍ଦମା ରୁଜୁ ନ କରିବା କାରଣରୁ ଅଦାଲତ ହିଁ ପୋଲିସକୁ ନିର୍ଦ୍ଦେଶ ଦେବାକୁ ପଡ଼ୁଛି, ଏହା ବୋଧେ ଭାରତର କୌଣସି ରାଜ୍ୟରେ ଏଭଳି ଘଟଣା ଦେଖିବାକୁ ମିଳୁନଥିଲା। ଏବଂ ସେ ମଧ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ'ଣ ବିକାଶ କରିଛି ତାର ପ୍ରଶ୍ନ କରିଛନ୍ତି। ଭାବୁଛି ଯେ ଗୋଲକ ଭାଇ ଗୋଲକ ମହାପାତ୍ର ଏ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟିପ୍ପଣୀ ଦେବ। ଆଉ ସସ୍ମିତ ପାତ୍ର ମଧ୍ୟ ବିରୋଧୀ ଦଳ ନେତାଙ୍କ ବିଷୟରେ କିଛି ଟିପ୍ପଣୀ ଦେଇଛନ୍ତି। ମୁଁ କହିଦେବାକୁ ଚାହେଁ ଯେ 2018 ମସିହାରେ ଯେତେବେଳେ ବିରୋଧୀ ଦଳ ନେତାଙ୍କର ବିରୁଦ୍ଧରେ ହତ୍ୟା ଭଳି ମାମଲା ମିଥ୍ୟା ମାମଲା ଓଡ଼ିଶା ପୋଲିସ ଲଗାଇଥିଲା, କିନ୍ତୁ ତା'ର ପରବର୍ତ୍ତୀ ଅବସ୍ଥାରେ ଜଷ୍ଟ 6 ମାସ ପରେ ଯେଉଁ ଜେନେରାଲ ଇଲେକ୍ସନ୍ ହୋଇଥିଲା ତାଙ୍କୁ ସମ୍ବଲପୁରବାସୀ ସମର୍ଥନ କରିଥିଲେ, ଆଶୀର୍ବାଦ ଦେଇଥିଲେ ଏବଂ ସେ ବିଧାୟକ ଭାବରେ ଯେତିକି ଆସିଥିଲେ। କିନ୍ତୁ ଆପଣମାନେ ଯେତେ ମିଥ୍ୟା କେସ୍ ଦେଲେ ମଧ୍ୟ ଲୋକମାନଙ୍କର ଆସ୍ଥା ଭାରତୀୟ ଜନତା ପାର୍ଟିର ନେତାଙ୍କ ପ୍ରତି ନିଶ୍ଚିତ ଭାବରେ ଅଛି। ଏହା ପରବର୍ତ୍ତୀ ଅବସ୍ଥାରେ ମୁଁ ଗୋଲକ ଭାଇଙ୍କୁ କହୁଛି, ସେ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ବାବୁ ସସ୍ମିତ ପାତ୍ର ପ୍ରଶ୍ନ କରିଛନ୍ତି ଓଡ଼ିଶା ବିକାଶର କଥା। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ କ୍ଷମତାରେ ଆସିଲା ତା ପୂର୍ବରୁ କ'ଣ ଓଡ଼ିଶାରେ ତୁମେ ବିକାଶ କରିଥିଲ? ତୁମେ ଯେଉଁ ଶାସନରେ ଥିଲ କ'ଣ ବିକାଶ କରିଥିଲ? ଭୁଲିଯିବା ଉଚିତ ନୁହେଁ ଯେ ଆଜି ଓଡ଼ିଶାର ବିକାଶରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ଓଡ଼ିଶାର ରେଳବାଇ କ୍ଷେତ୍ର କଥା କୁହନ୍ତୁ, ବର୍ଷକୁ ଯେଉଁଠି 4000 କୋଟି ଆସୁଥିଲା, ଆଜି 10 ବର୍ଷ ଭିତରେ 70,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ରେଳବାଇ କ୍ଷେତ୍ରରେ ଆମେ ପାଇଛନ୍ତି। ଆଜି ଜାତୀୟ ରାଜପଥର ଅବସ୍ଥା କ'ଣ ଥିଲା? ଆଜି ଆମ ସରକାର ଆସିଲା ପରେ ଗତ ଦିନମାନଙ୍କ ଅପେକ୍ଷା ଆମେ ଅଧିକା ପଇସା ପାଇଛନ୍ତି। ଆଜି ଏଠି କୋଷ୍ଟାଲ ହାଇୱେର କଥା ଆପଣ କୁହନ୍ତୁ, ଏଠି ଆଇଜର କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ନାଇଜର କଥା କୁହନ୍ତୁ, ସ୍କିଲ ଡେଭଲପମେଣ୍ଟ କଥା କୁହନ୍ତୁ, ଏଠି ପ୍ଲାଷ୍ଟିକ ପାର୍କର କଥା କୁହନ୍ତୁ, ତୈଳ ବିଶୋଧନାଗାରର କଥା କୁହନ୍ତୁ, ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ଯଦି କାହା ସମୟରେ ହେଇଛି ସେ ଭାରତୀୟ ଜନତା ପାର୍ଟି ସମୟରେ ହେଇଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାରଣରୁ ହିଁ ହେଇଛି। ପ୍ରତ୍ୟେକ ବିଷୟକୁ ପ୍ରତ୍ୟେକ ସମୟରେ ଦିଲ୍ଲୀରେ ପହଞ୍ଚାଇବା, ଅଧିକା
ଓଡ଼ିଶା ପ୍ରତି ଆଣିବା, ଯଦିଓ ଏଠି ବିଜୁ ଜନତା ଦଳର ସରକାର ଅଛି, ଓଡ଼ିଶାବାସୀଙ୍କ ପ୍ରତି ଧର୍ମେନ୍ଦ୍ର ପ୍ରଧାନଙ୍କର ଭଲ ପାଇବା ହେଉଛି ତାର ନିଦର୍ଶନ। ତେଣୁ ବାବୁ ସସ୍ମିତ ପାତ୍ର ଯେତେବେଳେ ଏଭଳି ବିଷୟ ଉଠାଉଛନ୍ତି, ସେତେବେଳେ ଟିକିଏ ନିଜେ ଉଠେଇକରି କାଗଜ ଦେଖିଦେବା ଦରକାର ଯେ ଆଗରୁ ଓଡ଼ିଶାର ସ୍ଥିତି କ'ଣ ଥିଲା, ଏବଂ ଏଇ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ଓଡ଼ିଶାର ଇତିହାସ କ'ଣ ହେଇଛି, ଓଡ଼ିଶାର ସାମଗ୍ରିକ ବିକାଶ କ୍ଷେତ୍ରରେ ପରିବର୍ତ୍ତନ କେଉଁଠି ଆସୁଛି। ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଘାଟ ଦେଖୁଛନ୍ତି, ଯାହା ଦେଖୁଛନ୍ତି, ଇଏ କେଉଁ ପଇସାରେ ତିଆରି ହେଇଛି, ତାକୁ ଥରେ ଭାବିବା ଦରକାର। ତେଣୁ ଯିଏ ଓଡ଼ିଶାର ବିକାଶ କରୁଛନ୍ତି ତାଙ୍କ ପାଖରେ କୃତଜ୍ଞତା ଜଣାଇବା ପରିବର୍ତ୍ତେ ଆପଣ କହୁଛନ୍ତି ବିକାଶରେ କାମ ଲାଗନ୍ତୁ, କେଉଁ ବିକାଶର କାମରେ ଆପଣ ଲାଗିଛନ୍ତି? ନରେନ୍ଦ୍ର ମୋଦି 3,25,00,000 ଲୋକଙ୍କୁ ଓଡ଼ିଶାରେ ଚାଉଳ ଦେଲେ, ଆପଣ ତା ମଧ୍ୟ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି, ଆପଣଙ୍କ ଦେହ ସହୁନି। ଆଜି ନରେନ୍ଦ୍ର ମୋଦି ଆପଣ ମାଗିଥିଲେ 27,00,000 ଘର, ନରେନ୍ଦ୍ର ମୋଦି ଆଜି 28,50,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ତାପରେ ବି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ପାଇପାରୁନି। ତୁମ ଦଳୀୟ କର୍ମୀଙ୍କ ଆଧାରରେ ତୁମେ ବାଣ୍ଟି ଦେଉଛ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ପାଇଖାନା ଯୋଗାଇ ଦେଲେ, ତା ମଧ୍ୟ ତୁମେ ପହଞ୍ଚାଇ ପାରୁନ। ଧାନ କିଣିବା ପାଇଁ ଆଜି ପଇସା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚାଷୀକୁ ତୁମେ ମାସେ ହେଲାଣି ପଇସା ଦେଉନ, ଓଲ୍ଟି ଉପରେ କହୁଛ କ'ଣ ନା ଆମର 20,000 କାଟିଦେଲେ। ତୁମେ ପରା CAG ଅଡିଟ୍ ରିପୋର୍ଟରେ ଧରା ପଡ଼ିଛି ଧାନ ବହୁତଲ ତୁମେ ମଟରସାଇକେଲରେ ସ୍କୁଟରରେ, କେମିତି ତୁମେ ପାଇବ 20,000 କୋଟି? ଇଏ ତ ହେଉଛି ବାସ୍ତବ ଚିତ୍ର। ତେଣୁ ଓଡ଼ିଶାର ବିକାଶ କିଏ କରୁଛି ସସ୍ମିତ ବାବୁ ଜାଣିଛନ୍ତି ଭଲକରି, ଏବଂ ସେ ବିକାଶର ଯିଏ କରୁଛି ତା ପାଖରେ ଆପଣ କୃତଜ୍ଞତା ଜଣାଇବା ଦରକାର ଯେ ଓଡ଼ିଶାର ବିକାଶ ହେଉଛି। ଏବଂ ନିଜର ଦୋଷକୁ ଲୁଚାଇବାକୁ ଯାଇକରି ଅନ୍ୟ ଉପରେ, ଯେମିତି ଗୋଟେ କଥାରେ ଅଛି ନା, ଚୋର ମଚାଏ ସୋର, ଆଉ ଚୋରି କରିବ ଆଉ ଯେତେବେଳେ ତୁମ ଚୋରି ଧରା ପଡ଼ିଯିବ ସେତେବେଳେ ଜୋରରେ ପାଟି କରିବ, କ'ଣ ପ୍ରଶ୍ନ ଉଠାଇଛନ୍ତି? ଆଜି ନବ ଦାସଙ୍କର ହତ୍ୟା ତୁମର ପୋଲିସ ଦ୍ୱାରା ହେଲା, ତୁମେ କହୁଛ ନା ସେଇ ପୋଲିସ କରିକିରି ଆମକୁ ଦେବ ନ୍ୟାୟ, ଅସୁବିଧା କେଉଁଠି ଅଛି? ଯଦି CBI ତଦନ୍ତ କରେ ଅସୁବିଧା କେଉଁଠି? ଡରୁଛ କାହିଁକି? କାହାକୁ ଲୁଚାଇବାକୁ ଚାହୁଁଛ?